बे कुना तुम कहीं स्कूल आसुन कि तुम समस्त फर्म फिलअप हो फिर स्कूल आसने पाठ पढ़ ना ना फिर हाँ परीक्षा पत्र देव ना ना भाई सर समस्त स्कूल फर्म फिलअप हो सारी स्कूल आसने से पाठ पढ़ले परीक्षा देव आ ना कौन टा देव भाई हाँ ये के आसुच के ये के चारज किए पांचज केतज ये कौन आउ जन कड़े गला भी से टुंगुरु कड़े गला कौन आसबन भाई तार पूरा फर्म फिलअप हो आसबन कौन परीक्षा के दबो ताले सर से कोला नवम श्रेणी आ पढबो नै एना नवम श्रेणी रे ताकू आ अंडा डाली चाळो नदने से नै पढबो बोली कोला की अद्भुत कथा सळा छुआ सळा अंडा डाली नै अष्टम श्रेणी न मिलला परे सळा पाठ पढिया गुसनाती हे एडा भलो काम नु ताकू कहिबु से काली के स्कूल आसीबो सर मो भी ताकू बहुत थोर कहिछि किंतु से कोला आ स्कूल को आसीबो नै आपन थोर जाई के ताकू घर को बुझी जांतु से कोन पई स्कूल को आसुनी छुआ इे स्कूल को पिला आसुना स्कूल को शिक्षा अधिकारी आसिक मो ऊपर इे गजर गजर हो पिला जमा आसुना परीक्षा दिखती कौन कर मनीष हौ देखिए आज घर को जी देखिए आज सी कौन करुच्ची देखा से कौन परीक्षा दबने घर को आज जीवा बुझा पड़ो हाँ सर मुझे आज स्कूल को आसला बाटर मुझे देख ली घर आगे से महुली हाँ धरिकी बिकुला सर मुझे पचारि स्कूल जीवन ना कहला सर महुली मुझे बेपार करठ साठ छाड़ी शाला कि अद्भुत छुआ महुली बिकिले शाला कौन बुझे वो आदिवासी छुआ को हाउ देख आज घर को जी महुली बेपार कर देखा कि टुंगुरु तू कौन स्कूल जाऊनु परीक्षा पत्र दौनु कौन एठी घरे बसिकी मौली हांडिया बिकिलुनि आउ कौन अष्टम श्रेणी पर तोर आउ स्कूल जीवार नै पाठ साठ नै कौन ये कौन कथा कौन तू कम से कम दशम श्रेणी पाठ पढ़ तापर देखिबा आ फॉर्म फिलअप कर दूची तोर कौन स्कूल गाई तू जाऊनु गाई की हैं हे हिजु कने अपार मास्टर तो बाटरे तू आसीचु तो बाटरे तू हने जा अधिया कथा बात कहबो नै बुझिल ना अबे मद बिकले पर नवीन सरकार पुरस्कार दउची अरे मूर्ख कौन किए पाठ पढ़ा कहे तू पाठ पढ़ु दशम श्रेणी परीक्षा देबु भल मार्क रखु आल सर्टिफिकेट टे पाइबु है सर्टिफिकेट टे भल पाई सारापर कड़े चाकरी बाकरी खंडे करिबु सोला पाठ साठ पढ़ी तो एते सर्टिफिकेट भलो सर्टिफिकेट पाई जाऊनु देखिबु हमर सेई लोअर पीएनजी रे देखु पिला केमथि चाकरी पाई राली करछन्ती ए पैसा जा पाखरे अछि चाकरी ता पाखरे पैसा जा पाखरे नै सेसला करिवो कोन ए तू सला चली आसकी एठी मास्टर मो संगे बकर बकर चोनानी अष्टम श्रेणी पर्यंत आसुथुलु ठीक पाठ साठ पढ़ी कि आ नवम पारलाळ को ज्ञान उदय हला ना नै ए ना चाकरी बाकरी नाई बेकारिया पिलाटा नाई ना चल मु तोर फॉर्म फिलअप कर देछि अष्टम हैला नवम को उठिबु दशम को जीवु दशम परीक्षा देले उडे भलो सर्टिफिकेट हासिल करिवो हैं एठी आसकी कोनो मद बिकुचु तते 50 थोर कहछि मास्टर मो मुंडो करम करना जदि आइछु मोहली टिके पीदे नने हांडिया टिके पीदे नने रस्सी वाले पीदे मते तू प्रवचन सुनाना नने मो मुंडो गरम है केने तते एठी ने सीधा हाणी पकेबे ଆସିଛି ଯଦି ସିଧା ଚୁପଚାପ ତୋ ବାଟରେ ତୁ ପଳା ମୋର ତ ଗରିବ ନୁକ ଖାଇବାକୁ ପାଉନଥିଲି ତୋର ଆଉ ଅଷ୍ଟମ ଶ୍ରେଣୀ ପରେ ତୋର ଆଉ ମତେ ଦେବୁନି କି ସରକାର ଆଉ ଅଷ୍ଟମ ଶ୍ରେଣୀ ପରେ ଡାଲି ଚାଉଳ ଅଣା କିଛି ଦେବୁନି ମୁଁ ତତେ କେତେ ଥର ମାଷ୍ଟର ମନା କରିଛି ତୁ ମତେ ଅଷ୍ଟମ ଶ୍ରେଣୀ ପାରେଇବୁ ନାହିଁ ବୁଝିଲୁ ନା ଏଇଠି ଶଳାକୁ ଏ
ଅଣ୍ଡା ଚାଲି ଡାଲି ଚାଉଳ ଦଉଥିବ ସେତେ ପର୍ଯ୍ୟନ୍ତ ମୁଁ ସ୍କୁଲ ଯାଉଥିଲି। ମୋର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦଉଥିଲା, ମୋର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାଉଥିଲି। ତାପରେ ମୋତେ ଆଉ କିଛି ମିଳିବନି, ତାପରେ ମୋର ସେଥିପାଇଁ ମହୁଲି ହାଣ୍ଡିଆ ଚାଖଣା ଯୁଆଡ଼େ ହେଲେ ବିକିବି। ମୋର ତ କଷ୍ଟେ ମଷ୍ଟେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲି, ତାପରେ ତ ମୋର ନବମ ଶ୍ରେଣୀ ଯିବାର ନାହିଁ କି ମୋର ଏଠି ହାଣ୍ଡିଆ କି ମହୁଲି କି ଚାଖଣା ବିକିନେ ମୋର ଦୁଇ ପଇସା ପାଇବି। ଆଉ ମୋତେ ଏଠି ନବମ ଶ୍ରେଣୀ ପଢ଼ିନେ ମୋତେ ଏଠି କ'ଣଟା ମିଳିବ? ଆଉ ଅଣ୍ଡା ଡାଲି ତ ମିଳୁନି, ମୁଁ ଆଉ କାହିଁ ସ୍କୁଲକୁ ଯିବି? ଏଠି ତା ବଦଳ ମହୁଲି ଚାଖଣା ବିକିନେ ମୋର ଲାଭ ଅଛି, ମୋତେ ତ ସ୍କୁଲରେ କିଛି ମିଳିବନି, ଯିବି କାହିଁ ସ୍କୁଲକୁ? ପିଲା ତୋର ବୁଝିବା ଭୁଲ,
ତତେ ଅଣ୍ଡା ଡାଲି ନ ମିଳିଲା ନାହିଁ, ତୁ ଅଷ୍ଟମ ପଢ଼ିଲୁ, ତାପରେ ନବମକୁ ଯାଇଥାନ୍ତୁ, ତାପରେ ଦଶମକୁ ପଢ଼ିଥାନ୍ତୁ, ତାପରେ ଭଲ ସାର୍ଟିଫିକେଟ୍ ଖଣ୍ଡେ ପାଇଥାନ୍ତୁ। ତୁ ଦଶମ ପଢ଼ିକି ସିନା ଟିକେ ଭଲ ମାର୍କ ରଖିଲେ ସିନା ଆଗକୁ ଭଲ ଚାକିରି ହେବ, ଆଉ ତୁ କହିବୁ ମୁଁ ଅଷ୍ଟମ ଶ୍ରେଣୀ ପାରିବିନି, କେମିତି ହେବ? ହଁ, ତୋର ବୁଝିବାଟା ହେଉଛି ଭୁଲ। ଆଉ ତୁ ତ କହିବୁ ମୁଁ ଆଉ ନବମ ଶ୍ରେଣୀ ଯିବିନି, ନବମ ଶ୍ରେଣୀ ଯାଇଥାନ୍ତୁ, ଦଶମ ଶ୍ରେଣୀ ପଢ଼ିଥାନ୍ତୁ, ଭଲ ମାର୍କ ରଖିଥାନ୍ତୁ, ଇଏ ଆଗକୁ ବଢ଼ିଲେ ସିନା ତତେ ମାର୍କ ଦିଆ ହେଇଥାନ୍ତା, ତୁ ଭଲ ଚାକିରିଟେ ତତେ ମିଳିଥାନ୍ତା। ଆଉ ତୁ ତ ପଢ଼ିବୁନି, ଆଉ ଚାକିରି ହେବ କ'ଣ? ତୁ ତ ଦଶମ ପରୀକ୍ଷା ଦେବୁନି, ତତେ ମାର୍କ ଦେବ କିଏ? ନା ତତେ ଭଲ ସାର୍ଟିଫିକେଟ୍ ଦେବ କିଏ? ନା ତତେ କିଏ ଚାକିରି ଦେବ? ହଁ, ଚାକିରି ପାଇଁ କିସ ହଉଛି ଆମେ ସବୁ ବୁଝି ସାରିଲୁଣି, ବୁଝିଲୁ ନା? ଯାହାର ଉପରେ ହାତ ରହୁଛି ସେ ଶ୍ୱଶୁର ପୁଅଟି ଏଠି ଚାକିରି କରୁଛି, କିମ୍ବା ସେ ଶ୍ୱଶୁର ଝିଅଟି ଏଠି ଚାକିରି କରୁଛି। ଆଉ ତୁ ଯୋଉ ଏଠି ମତେ ପ୍ରବଚନ ମାରୁଛୁ ଦଶମ ଶ୍ରେଣୀ ପରେ ଚାକିରି କରିବୁ, ତୁ ତୋ ପ୍ରବଚନ ତୋ ପାଖରେ ରଖ, ବୁଝିଲୁ ନା? ତୋ ପାଖରେ ରଖ, ତରକାରୀ କରି ଖାଇବୁ, ନହେଲେ ରାତିରେ ରୁଟି ସହିତ ଆଳୁ ଭର୍ତ୍ତା କରିକି ଖାଇବୁ। ତୁ ମତେ ତୁ ପ୍ରବଚନ ତୁ ଶୁଣା ନା। ଆଜିକା ଡେଟ୍ରେ ଯାହା ପାଖରେ ପଇସା ନାହିଁ ସେ ଶଳା ବଞ୍ଚି ଥାଉ ଥାଉ ମରିଛି, ବୁଝିଲୁ ନା? ତେଣୁକରି ପାଠଟା ତୁ ତୋ ପାଖରେ ରଖ। ଆଉ ଇଣ୍ଡିଆନ୍ ଏଜୁକେସନାଲ କ'ଣ ମୁଁ ଜାଣିଛି, ପିଜି କରିସାରିଲା ପରେ, ପୋଷ୍ଟ ଗ୍ରାଜୁଏଟ୍ ସରିସାରିଲା ପରେ, PhD କରିସାରିଲା ପରେ ବି ପିଲା ଜାଣିନାହାନ୍ତି କେମିତି ଦୁଇ ପଇସା ରୋଜଗାର କରିବେ, ବୁଝିଲୁ ନା? ଆମ ଏଜୁକେସନ କେବଳ ଚାକିରି ପାଇଁ, ପାଠ ପଢ଼ିଛନ୍ତି ଖାଲି ଚାକିରି କରିବା, କିନ୍ତୁ କେମିତି ଦୁଇ ପଇସା ଇନକମ୍ ହବ ସେ କଥା ଜାଣିଛନ୍ତି କି? ଜାଣି ନାହିଁ। ଆବେ ମହୁଲିଟା ବିକିଲେ କି ହାଣ୍ଡିଆଟା ବିକିଲେ କେତେ ଲାଭ ଜାଣିଛୁ ନା ଆବେ ମାଷ୍ଟର? ମୁଁ ଜଣେ ସାର, ତୁ ମତେ ବୁଝଉଛୁ ମହୁଲି ବିକିଲେ କେତେ ଲାଭ ନା? ମଦ ବିକିବା ଦ୍ୱାରା ତୁ ନଷ୍ଟ ହେଇଯିବୁ, ମଦ ବିକିବା ଦ୍ୱାରା ତୁ ପିଇବା ଆରମ୍ଭ କରିବୁ, ଧୀରେ ଧୀରେ ତୁ ନଷ୍ଟ ହେଇଯିବୁ, ବୁଝିପାରିଲୁ ନା? ଏଗୁଡା କଣ ସବୁ ଭଲ ହଉଛି? ତୁ ମାଷ୍ଟର ତୁ କିଛି ଜାଣିନି, କିଛି ନାହିଁ, ଚାଲି ଆସିକି କହିଲେ ମଦ ବିକୁଛି। ବେ ନବୀନ ପଟ୍ଟନାୟକ ବା ଏ କଥା ବୁଝିଛି, ତୁ ନବୀନ ପଟ୍ଟନାୟକ ଠୁ ଅଧିକା ଜ୍ଞାନୀ ନା? କଥାଟା ବୁଝୁଛୁ କଣ ବେ ମାଷ୍ଟର? ଆଉ ମତେ ଗୋଟେ କଥା କହନି, ନବୀନ ସରକାର ଆମର ରାଜ୍ୟ ସାରା ଟିଅଲ କମ୍ ମଦ ଦୋକାନ ଅଧିକ କାହିଁ କରୁଛି? ହଁ, ଯିଏ ଭଲ ମଦ ବିକୁଛି ତାକୁ ପୁରସ୍କାର ବି ଦେଉଛନ୍ତି ସରକାର। ଆଉ ସେଇଭଳିଆ ମୁଁ ବି ମହୁଲି ବିକି ବିକି ପଖତ ଯଦି ବିକାଳି ହେଲି, ମୋ କଥା ବି ଉପର ଲେବୁଲକୁ ଯିବ, ମୋଦି ସରକାର ସେତେବେଳେ ମତେ ପଦ୍ମଶ୍ରୀ ଆୱାର୍ଡ କି ଆଉ କଣ ଗୋଟେ ଆୱାର୍ଡ ଦେବ ଶ୍ରେଷ୍ଠ ମହୁଲି ବିକାଳି ହିସାବରେ। ଆଉ କଥାଟା ବୁଝୁଛୁ କଣ ବେ ତୁ ମାଷ୍ଟର? ତୁ ମାଷ୍ଟର କଣଟା ଜାଣିଛୁ କଣ? ଚାଲି ହେଲା ଗୋଟେ କିଛି ନାହିଁ, ଗଜର ଗଜର ଏଠି ମଦ ବିକୁଛି, ମଦ ବିକିଲେ ପରା ବହୁତ ଲାଭ, ଏ କଥା ନବୀନ ସରକାର ଠିକ ବୁଝିଛନ୍ତି। ଆଉ ତୁ ମାଷ୍ଟର ବୁଝିପାରୁନୁ କଣ ବି, ମଦ ଯୋଉ ଗୋଟେ ବେଶୀ ବିକ୍ରି ହଉଛି ଓଡ଼ିଶାର ରାଜସ୍ୱ ସେଇ ଗୋଟେ ବଢି ବଢି ଚାଲୁଛି, ଆଉ ତମେ ଗୋଟେ ଆସିଲା ଦରମା ପାଉଛ ସେଇଠୁ, ବୁଝିଲୁ? ଗାନ୍ଧୀ ବୁଢ଼ା ଏତେ ପରିଶ୍ରମ କରିକି ବ୍ରିଟିଶଟାକୁ ହଟେଇ ଦେଲା, କିନ୍ତୁ ଆମ ଦେଶରେ ଗୋଟେ ନମ୍ବର ୱାନଟାକୁ ହଟେଇ ପାରିଲା କି? ହଟେଇ ପାରିଲା ନାହିଁ, କିଛି ନାହିଁ, ଚଲି ଆଇଲା, କହିଲା ମଦ ଦୋକାନରେ ନଷ୍ଟ। ବେ ମଦ ବିକିନେ ମଦ ଦୋକାନରେ ହିଁ ବିକ୍ରି କଲେ ମଦ ଦୋକାନ କ୍ୟାରିୟର ଷ୍ଟାର୍ଟ ହୁଏ, ବୁଝିଲୁ? ତମେ ଦେଶୀ ବିକ କି ବିଦେଶୀ ବିକ, ମଦ ଯୋଗୁଁ ସେଟା ରାତାରାତି କୋଟିପତି ହେଇଯିବ, କିନ୍ତୁ ପାଠ ପଢି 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 ଏରିଆ ଯେତେ ଖାଲ କରିଦିଅ କିଛି ବି ମିଳିବ ନାହିଁ, ବୁଝିଲୁ ନା? ଏ କଥାଟାକୁ ପୁରା ନବୀନ ପଟ୍ଟନାୟକ ବୁଝିଛି। ଦେଖ ମାଷ୍ଟର, ମୁଁ ତୋ କଥା ହିସାବରେ ମୁଁ ଯଦି ଦଶମ ଶ୍ରେଣୀ ପାରିଲି, ମୋର ତ ପଇସା ପତ୍ର ନାହିଁ, ଦଶମ ଶ୍ରେଣୀ ପାରିଲା ପରେ ସେ ସାର୍ଟିଫିକେଟ୍ ଧରିବି, ପୁଣି ପ୍ଲସ୍ ଟୁ କରିବି, ପୁଣି ପ୍ଲସ୍ ଥ୍ରୀ କରିବି, ପୁଣି PG କରିବି, ପୁଣି BD କରିବି, କେତେ କଣ କରିସାରିଲା ପରେ ପାଠ ପଢି ପଢି ଲକ୍ଷ ଲକ୍ଷ ଢାଳି ପକେଇବି, କିନ୍ତୁ ଦରମା ପାଇଲା ବେଳକୁ କୋଉଠି ଶଳା ଯାଇକି ପିଅନ, କୋଉଠି ଚପରାସି, ନହେଲେ କୋଉଠି ଯାଇକି କ୍ଲର୍କ, ମାସ ଶେଷ ବେଳକୁ 8,000-10,000 କିଲୋ, ସେଇଥିରେ ମୋ ଘର ଚଳିବ, ପରିବାର ଚଳିବ, ମୋର ଯୋଉ ଛୋଟ ଛୋଟ 2-3 ସ୍ତ୍ରୀ ଅଛନ୍ତି ସିଏ ଚଳିବେ। ତୁ ଶଳା ମାଷ୍ଟର ବୁଝିଛୁ ଠିକ୍, ପାଠ ପଢା ଚୁଲିକି ଯାଉ, ବର୍ତ୍ତମାନ ଆଜିକା ଡେଟ୍ରେ ଯିଏ କମ୍ ପାଠ ପଢିଛି ସିଏ ଭଲ ପଇସା ରୋଜଗାର କରୁଛି। ବର୍ତ୍ତମାନ ମୁଁ ମହୁଲି ବିକି ହାଣ୍ଡିଆ ବିକି ସିଷ୍ଟମଟା କଣ ଜାଣିଯାଇଛି, ଭାଗନାପଟା ସବୁ ଜାଣିଯାଇଛି। ଯଦି ମଦଟା ଖରାପ ହେଇଥାନ୍ତା ତାହେଲେ ପପୁ ପମ୍ପମ୍ କେମିତି ତାହେଲେ କୋଉ ପ୍ୟାକ୍ ସାଙ୍ଗରେ କେମିତି ଗୀତ ଗାଇକି ଶୁଣେଇ ଦଉଛି, କେମିତି ପିଇଲେ ଭଲ ଲାଗିବ, କେମିତି ତାହେଲେ ଗୀତ ବଜେଇ ଦଉଛି, କାହିଁକି ତାହେଲେ ସେ ଗୀତ ଲେଖୁଛି? ସେ ଫେଣି ଦିନେ ଏଠି BJDରୁ MLA ଠିଆ ହେଇଥିଲା ନା ନାହିଁ, ସେ ଗୀତ ଦ୍ୱାରା ବତେଇ ଦଉଛି, ନବୀନ ସରକାର ପୁରସ୍କାର ଦଉଛି। ଏତେ କଥା ଯଦି ତୁ ମାଷ୍ଟର ଯଦି ମଦ କହୁଛୁ ଖରାପ, ତାହେଲେ ନବୀନ ସରକାର ପୁରସ୍କାର କେମିତି ଦେଲା? କଥାଟା ବୁଝ, ସେ ରାଜ୍ୟ ମୁଖିଆ କଥାଟା ସେ ବୁଝିଛନ୍ତି ଠିକ୍,
ବର୍ତ୍ତମାନ ମୁଁ ମହୁଲି ବିକୁଛେ, ବିକି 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 ଟିକେ ପ୍ରମ୍ପ୍ଟ ହେଇଯିବି, ତାପରେ ମୁଁ ଗୋଟେ ପଟ ମଦ ଦୋକାନ ଖୋଲିକି ବସିବି, ବୁଝିଲୁ ନା? ଖୁଲାରେ ବିକିବି, ଖୋଲାରେ ବି ବିକିବି, ବେ ମୁଁ ପୁରା ମଦ ବିକି ବିକି କୋଟିପତି ହେଇଯିବି ରାତାରାତି। ତୁ ମାଷ୍ଟର ପାଠ ପଢେ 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 କଣ ଲାଷ୍ଟରେ ବାଡ଼ା କିଛି ନାହିଁ। ତାପରେ ମୁଁ ଯିବି ବ୍ୟାଙ୍କ, ମୁଁ ବ୍ୟାଙ୍କ ଗଲା ପରେ ମ୍ୟାନେଜର ମୋତେ ଚେୟାର ଛାଡ଼ ଦବ, ତୁ 1.5 ଲକ୍ଷ ଦରମା ପାଇଲେ ବି ତୁ ସେଇ ଲାଇନ୍ରେ ଛିଡ଼ା ହେଇଯିବୁ, ବୁଝିଲୁ ନା? ତୁ ତ କଥା କହୁଛୁ ପପୁ ପମ୍ପମ୍ କୁ କଣ ପାଇଁ ଟାଣୁଛୁ ମଝିରେ? ପପୁ ପମ୍ପମ୍ କଣ ବତେଇଲା ତତେ? ତୁ ମାଷ୍ଟର କୁଆଡେ ପଳେଇ ଆସୁଛୁ ଶୁଣା, କିଛି ଗୀତ ଫିତ ଶୁଣୁନୁ ନା କଣ? ସେ କେମିତି ଗୀତ ଗାଉଛି, ତୁ କିଛି ଗୀତ ଫିତ ଶୁଣୁନୁ? ଯୋଉ ଗୀତ ଫିତ ବାଜୁଛି, ଚାଖନା ବାଖନା ରେଡି ନେବୁ ସାଙ୍ଗରେ, ଏଇ ଭଳିଆ ଯୋଉ ଗୀତ ବାଜୁଛି ଶୁଣିବୁ ନା ଟିକେ ଗୀତ? ଆଉ ଯଦି ମଦ ଖରାପ ହେଇଥାନ୍ତା ସେ ଗୀତ କାଢନ୍ତା ନା? ମଦଟା ଭଲ ନା? ଆଉ ତାପରେ ସବୁ ପ୍ରକାର ତ ସିଷ୍ଟମ ଅଛି, ଆଉ ମଦ ସାଙ୍ଗରେ ଗଞ୍ଜେଇ, ଗଞ୍ଜେଇ ହେଉଛି ଅମ୍ଳଜାନ ଦବ, ଆଉ ମଦ ପୁରସ୍କାର ଦଉଛି ମାନେ ଗଞ୍ଜେଇ ଅମ୍ଳଜାନ ଦବ, ତେଣୁକରି ଗଞ୍ଜେଇଟା ବି ବିକ୍ରି ହବ, ତା ସାଙ୍ଗରେ ଆହୁରି କଣ କେତେ କଣ ହିରୋଇନ ଫିରୋଇନ ଏଗୁଡା ବି ବିକ୍ରି ହବ। ଏଇ ଯୋଉ ଶଳା ପୁଲିସ ପୁଲିସ ଧରୁନାହାନ୍ତି ନା, ଏଇଗା ଶଳା ଯୋଉଠି କମ୍ ଟିକେ ବଟି ଫଟି ମିଳିଲା ସେଇମାନଙ୍କୁ ଟିକେ ଧରି ପକାଉଛନ୍ତି। ଏଇନା ତ ମିଡିଆ ବାଲା ଯୁଗ, କ୍ୟାମେରାରେ ଉଠେଇ ଦେଉଛି, ଆଏ ଆମେ ଏତିକି ଧରି ପକେଇନୁ। ଯୋଉଠି ଶଳା ମାନଙ୍କୁ ଟିକେ କମ୍ ପଇସା ମିଳିଲା ସେଇଠି ଟିକେ ଫଟୋ ଉଠେଇକି ଛାଡ଼ିଦେଲେ, ଏ ଆଜି ଆମେ ରାଇଜରେ ଏତେ ସବୁ ଧରି ନେଇଯାଉଛୁ, ଏଇଭଳିଆ ସବୁ ଇଏ କରିଦେଉଛନ୍ତି। ବେ ତମେ ଯଦି ଏତେ ରେଡ୍ କରୁଛ, ଏତେ ଧରୁଛ, ତାହେଲେ ଓଡ଼ିଶାରେ ଏତେ ମଦ ବୋତଲ, ତାହେଲେ ବୋତଲ ପରେ ବୋତଲ କାଇଁ ଭଙ୍ଗା ହଉଛି? ତାହେଲେ ତମେ ସବୁ ମଦ ଧରିକି କେନ୍ଦାଳିକି ନୋଟେଇ ପକାଉଛ, ଏଇଭଳିଆ ସବୁ ରେଡ୍ କରୁଛ ନା? କିନ୍ତୁ ଦେଖିଲା ବେଳକୁ ଯାହା ପାଖରେ ପଇସା ଅଛି ସେ ଭିତରିଆ ପଇସା ଫିଙ୍ଗିଦେଲା ବେଳକୁ ଆରାମସେ ସେ ମଦ ପିଇଲା ଚାଲିଲା, କିଛି ନାହିଁ ବେଳ କହିଲେ ଆମେ ଧରି ପକାଉଛୁ ସବୁ ପୁରା ଆଗେଣି। ଆଉ ଚାଲିଲା, ମାଷ୍ଟର କହିଲା ଗୋଟେ ଦଶମ ଶ୍ରେଣୀ ପରୀକ୍ଷା ଦେ। ଶଳା ଶିକ୍ଷା ଅଧିକାରୀ ସ୍କୁଲକୁ ଆସିକି ମୋ ଉପରେ ଗଜର ଗଜର ସବୁ ଫର୍ମ ଫିଲ୍ଅପ୍ ହେଇଛି, ପିଲା ଯାଉଛନ୍ତି କୁଆଡେ ପରୀକ୍ଷା ଦେଉନାହାନ୍ତି, ସବୁବେଳେ ମୋ ଉପରେ ଆସିକି ଚାପ ପକାଉଛନ୍ତି। ଦେଖିଲା ବେଳକୁ ରିଏଲ ଘଟଣା ହଉଛି ଏଇଆ, ଏ ଛୁଆଟା କିନ୍ତୁ କମେଡି କରୁଛି କିନ୍ତୁ ପ୍ରକୃତରେ ସତ୍ୟ ଘଟଣାଟା ହିଁ କହୁଛି। ଆକ୍ଚୁଆଲି ଆପଣମାନେ ବି ତ ଦେଖୁଛନ୍ତି କ୍ୟାରିୟର ଅପସନ୍ କିଛି ନାହିଁ, ଖାଲି ବ୍ୟାକାଟରେ ମାହାଳିଆକୁ ପାଠ ପଢୁଛନ୍ତି କିନ୍ତୁ ଚାକିରି ବାକିରି କିଛି ନାହିଁ। ସ୍କୁଲକୁ କାହିଁକି ବା ପିଲା ଯିବେ ନା କାହିଁକି ପାଠ ପଢିବେ, ସେମାନେ ଦେଖୁଛନ୍ତି ଅନ୍ୟ ଉପାୟରେ କେମିତି 2 ପଇସା ରୋଜଗାର ହେବ। ଆମେ ଆଉ କ'ଣ କରିପାରିବା, ଆମ କର୍ତ୍ତବ୍ୟ ହିସାବରେ ଆମେ ଯେତିକି କରିବା କଥା କରୁଛୁ। ଦର୍ଶକ ବନ୍ଧୁ, ଏଇ ଛୁଆଟି ଯାହା ବି କହୁଛି ଆମ ରାଜ୍ୟ ସରକାର ହିସାବରେ, ତେଣୁକରି ଆମର ଟିଓଲ କମ୍, ମଦ ଦୋକାନ ଅଧିକ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କେବଳ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ଏହା କେବଳ ଦେହକୁ ନେବେନି ଏବଂ ଦେଖିବେ ଏବଂ ହସିବେ। ଆଉ ଭିଡ଼ିଓକୁ ଗୋଟେ ଭଲ ଲାଗୁଥିଲେ ଆଉ ଗୋଟେ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।